ଅନଲାଇନ୍ ବହୁ ଘଣ୍ଟାକୁ ନଜର ପଡ଼ିଲା ବେଳକୁ ଦେଖନ୍ତି ସମୟ ଆସି ଦିନ 10ଟା ଉପରେ ହେଲାଣି। ଏଯାଏ ସୁଜତା ଦେବୀଙ୍କ ଠାକୁର ପୂଜା ଶେଷ ହେଇନି। ସରିବ ବା କେମିତି, ଆଜି ପରା ଏକାଦଶୀ। ରାତି 4ଟାରୁ ଉଠି ନିତ୍ୟକର୍ମ ସାରି ଠାକୁରଙ୍କୁ ସ୍ନାନ କରାଇ ଭୋଗ ଧୂପ ଆଳତୀ ଆଦି ନିତ୍ୟ ସେବା ସମାପନା କରିବା ପରେ ଭାଗବତର 2 ଅଧ୍ୟାୟ, ଗୀତା ପୁରା 18 ଅଧ୍ୟାୟ, ତା ସହିତ ବିଷ୍ଣୁ ସହର୍ଷ ନାମ, ଶ୍ରୀ ହନୁମାନ ଚାଳିଶା, ଏତକ ନ ସାରିଲେ ସୁଜାତା ଦେବୀଙ୍କ ଠାକୁର ଘରୁ ବାହାରି ପାରନ୍ତିନି। ଏହିସବୁ ସାରି ଶଙ୍ଖ ଫୁଙ୍କିଲା ବେଳକୁ ହଠାତ୍ ମୁଣ୍ଡଟା କାହିଁକି ବୁଲେଇ ଦେଲା, ଚାରିଆର ଅଣ୍ଡା ଦିଶିଲା। ଲତ୍କିନା ବସି ପଡ଼ିଲେ ପୁଣି ଥରେ ସେଇ ଠାକୁର ଘରେ। ମନଟା ଗୋଳେଇ ଘାଣ୍ଟି ହେଲା, ସ୍ୱାମୀଙ୍କ ଆର ପାରିକୁ ଯିବା ଆଜିକୁ 3 ବର୍ଷରୁ ରୁଦ୍ଧ ହେଇଗଲାଣି। ଜିତୁ ଏମିତି ଗୋଟିଏ ଦିନ ନାହିଁ ସେ ତାକୁ ମନେ ନ ପକାଇ ରହିଛନ୍ତି, ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ସେ ତାଙ୍କୁ ଖୋଜିଛନ୍ତି। ଏକଥା ବି ଅନୁଭବ କରିଛନ୍ତି ଯେମିତି ତାଙ୍କୁ ନିଃସଙ୍ଗ କରି ସେ କୁଆଡ଼େ ବି ଯାଇନାହାନ୍ତି, ସଦାସର୍ବଦା ତାଙ୍କର ସୂକ୍ଷ୍ମ ଉପସ୍ଥିତିକୁ ସେ ଅନୁଭବ କରିପାରନ୍ତି। ସେହି ଗୋଟିଏ କାରଣରୁ ସେ ବଞ୍ଚିଛନ୍ତି। ନିଜ ଚାକିରି ସମ୍ଭାଳି ଗୋଟିଏ ବୋଲି ପୁଅ ସମସ୍ତଙ୍କ କଥା ବି ବୁଝିପାରୁଛନ୍ତି, ଏତେ ବଡ଼ ଘରଟାରେ କେବେ ଏକା ବୋଲି ଅନୁଭବ କରିନାହାନ୍ତି କି ଡରି ବି ଯାଇନାହାନ୍ତି। ନିଜକୁ ପାରୁ ପର୍ଯ୍ୟନ୍ତ ପୁଅର ସବୁ କଥା ବୁଝିବାକୁ ଚେଷ୍ଟା କରିଛନ୍ତି ସୁଜାତା ଦେବୀ। ମନେ ମନେ ସ୍ୱାମୀଙ୍କୁ ଅନେକ ଗାଳି ଦିଅନ୍ତି, କିପରି ଏତେ ସବୁ ଦାୟିତ୍ୱ ଦେଇ ଚାଲିଗଲେ ବୋଲି। ପୁଅଟା ପୁରା ତା ବାପାଙ୍କ ପରି ଦାୟିତ୍ୱବାନ, ସବୁ କଥା ତାର ଏତେ ଠିକ୍ ଲାଗେ ଯେମିତି 80 ବୟସର ବୁଢ଼ା ଲୋକର କଥା ପରି। ସାଗର ଏବେ ଚେନ୍ନାଇରେ ଗୋଟିଏ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ସିଏ ଭାବେ କାର୍ଯ୍ୟରତ। ଆହୁରି ପଢ଼ିବାକୁ ଇଚ୍ଛା ଥିଲା ତାର, ହେଲେ ସୁଜାତା ଦେବୀ ପାରିଲେ ତ, ତେଣୁ ଟାର୍ଗେଟ୍ କରି ସାରିବା ପରେ ଚାକିରିଟେ ଯୋଗାଡ଼ କଲା। ଖୁବ୍ କମ୍ କଷ୍ଟରେ ଭଲ କମ୍ପାନୀଟେ ପାଇଗଲା। ବିବାହ ବୟସ ହେଇଗଲାଣି, ହେଲେ କାହାରି କଥା ଶୁଣୁନି, ଏକାଜି ବା ହେବନି। କହିଲା, ମୋ ସ୍ତ୍ରୀ ଯଦି ତୁମକୁ ସମ୍ମାନ ନ କରେ, ଆଦର ନ କରେ, ମୁଁ ସହି ପାରିବିନି। ଏଇ କାଳିଆ ଠାକୁର ଗୁହାରି ଶୁଣିଲେ ଦିନେ ସେ ନିଜେ ଗୋଟିଏ ଝିଅକୁ ପସନ୍ଦ କରି ତାହା ସହ ଇଣ୍ଟରଡ୍ୟୁସ୍ କରାଇଲା ଅନଲାଇନ୍ରେ। ଖୁସିରେ ଆତ୍ମହରା ହେଇଗଲା ସେ। ପୁଅର ପସନ୍ଦ ଜାଣି ଆଖି ବୁଝି ସେଇ ଝିଅକୁ ସଙ୍ଗେ ସଙ୍ଗେ ବୋହୁ କରି ଆଣିଲେ। ଜିତୁ ଏକୁଟିଆ ଲୋକ, ପୁଅର ବି ଛୁଟି ନାହିଁ, ଛୁଟିକୁ ଅପେକ୍ଷା କଲେ କାଳେ ପୁଅର ମନ ବଦଳିଯିବ ଭାବି ସେଇ ସଙ୍ଗେ ସଙ୍ଗେ ବସିବା ଜାଗାରୁ ଉଠି ମନ୍ଦିରରେ ବାହାଘର ସାରିଦେଲେ। ସାହି ପଡ଼ିଶା ଭୋଜି ତ ଖାଇଲେ, ହେଲେ ପଛରେ 2 ପଦ ଇଆଡ଼ୁ ସିଆଡ଼ୁ ଆଲୋଚନା କରି ଛାଡ଼ିନଥିଲେ। ସ୍ୱାମୀ ନଥିଲେ, ଘରର ମୁରବୀ ନଥିଲେ, ଲୋକେ ସାହସ ପାଇଯାଆନ୍ତି କି କ'ଣ। ଅନଲାଇନ୍ରେ ବୋହୁ ପୁଅ ହେଇଛି ବାହା ନା ଦେଖା ନା ଚାହା, ସେସବୁକୁ ଖାତିରି ନକରି 8 ଦିନର ବାହାଘରକୁ 5 ଦିନରେ ସାରି ପୁଅ ବୋହୂଙ୍କୁ ଚାକିରିକୁ ପଠେଇଦେଲା। କିଛି ଦିନ ଯାଇଛି କି ନାହିଁ, ହଠାତ୍ ତାଙ୍କ ଦେହ ଭୀଷଣ ଅସୁସ୍ଥ ହେଇପଡ଼ିଲା। ଏ ଅବସ୍ଥାରେ ଘରେ ଏକା ରହିବା ତାଙ୍କ ପୁଅକୁ କଷ୍ଟ ଦେଲା। ସେ ପୁଣି ଇଣ୍ଟରଭ୍ୟୁ ଦେଇ ନ୍ୟୁ କମ୍ପାନୀ ଚୁଜ୍ କଲା ଯେଉଁଠି ୱାର୍କ ଫ୍ରମ୍ ହୋମ୍ର ଅପରେସନ୍ ରହିଛି। ପୁଅ ବି ଖୁସ୍, ସେ ବି ମନେ ମନେ ଆନନ୍ଦିତ। ଯେଉଁଦିନ ଏୟାରପୋର୍ଟରୁ ପୁଅ ଗାଡ଼ିରେ ଆସି ଘରେ ଗେଟ୍ ସାମ୍ନାରେ ଓହ୍ଲାଇଲା, ବୋହୂ ତାଙ୍କ ହାଫ୍ ପ୍ୟାଣ୍ଟ ଓ ଟି ସାର୍ଟ ପୁରା କଣ୍ଢେଇଟି ପରି ଲାଗୁଥିବ। ବୋହୂ ଘର ଭିତରେ ପଶିଲେ ପଡ଼ୋଶୀମାନେ ଏମିତି ଦେଖୁଥିଲେ ସତେ କି ସପ୍ତାଶ୍ଚ୍ୟ। ବୁଝିବାକୁ ବେଶୀ ସମୟ ଲାଗିନଥିଲା ଯେ ସେମାନେ ତାଙ୍କ ବୋହୂକୁ ହିଁ ଦେଖୁଥିଲେ। ପିଲା ଲୋକ ସେ, ଶାଶୁ ଘରେ କ'ଣ ସେ କ'ଣ ବା ବୁଝେ। କେବେ କେବେ ପଡ଼ିଶାଙ୍କ ନଜର ଝରକା ଫାଙ୍କ ଦେଇ ତାଙ୍କ ବୋହୂର ପୋଷାକକୁ ମାପିବା ପରି ମନେ ହୁଏ, ସେଥିରୁ ତାଙ୍କର ଖାତିରି ନଥାଏ। କାରଣ ସାଗର ତା ବାପାଙ୍କୁ ହରେଇଛି, ତା ମନରେ କଷ୍ଟ ସେ କେବେ ବି ଦେଇପାରିବନି। ତା ଛଡ଼ା ତାଙ୍କ ବୋହୁ ହେଉ ଛୋଟ ହେଉ ପଛେ ଡ୍ରେସ୍ ପିନ୍ଧିଛି, କିଛି ନ ପିନ୍ଧିକି ତ ବୁଲୁନି। ଅନେକ ଦିନ ବାହାରେ ରହି ଘରକୁ ଆସିଛି। ସାଗର ଇଚ୍ଛା ତା ମା ହାତ ରନ୍ଧା ଖାଇବାକୁ। ସୁଜାତା ଦେବୀ ଯାହା ଟିକିଏ ଛୁଙ୍କ ପକେଇଦେଲେ ତା ପାଟିକୁ ସେଇଟା ଅମୃତ। ବୋହୁଟା ଭାରି ଗେହ୍ଲେଇ, ଏବେଠୁ ରୋଷେଇ ଘର କାମ ଲଦି ଦେବାକୁ ତାଙ୍କର ଜମା ଇଚ୍ଛା ନାହିଁ। ସାଗର ୱାର୍କ ଫ୍ରମ୍ ହୋମ୍ରେ ସେ ରାତି 1-2 ଯାଏ କାମ କରେ, ଆଉ ସକାଳେ ଉଠିବ 10 ପରେ। ବୋହୁ କେମିତି କହିବ ଶୀଘ୍ର ଉଠିଯା ବୋଲି, ଜୀବନ ସାରା ପଡ଼ିଛି, ଯେବେ ବୁଝିବ ତା ସୁବିଧାରେ ସେ ସବୁ କରିବ, ସେ ଭରସା ତାଙ୍କର ରହିଛି। ତଥାପି ପାଖ ପଡ଼ୋଶୀଙ୍କ ପାଟିରେ ତ ବାଡ଼ ଦେଇ ହେବନି, ନିଆଁ ଲଗା ମୁଣ୍ଡଟା
ଏଇ ବେଳକୁ ବୁଲେଇବାର ଥିଲା। ସେମାନେ ନିଦରୁ ଉଠିବା ସମୟ ହେଇଗଲାଣି। କିଛି ବି ଜଳଖିଆ ଆଜି ତିଆରି କରିନାହାନ୍ତି ସେ। କ'ଣ ଯେ କରିବେ, ଏପଟେ ଦେହ ଖୋଜୁଛି ଟିକେ ଆରାମ ଆଉ ଗୋଟେ ଗ୍ଲାସ୍ ପାଣି। କିଏ ବା ଦେବ, ସେ ଭାଗ୍ୟ ତ ସରିଯାଇଛି ଯେଉଁଦିନ ସାଗର ବାପା ତାକୁ ଛାଡ଼ି ଚାଲି ଯାଇଛନ୍ତି। ସେ ଥିବା ବେଳେ ତାଙ୍କ ପୂଜା ସରିବା ମାତ୍ରେ ତାଙ୍କୁ ଗୋଟେ ଗ୍ଲାସ୍ ପାଣି ସହିତ ବଢ଼ିଆ ସ୍ପେସିଆଲ ଚା କପଟେ ନିଜ ତିଆରି କରି ପିଇବାକୁ ଦେଉଥିଲେ। ସୁଜାତା ଦେବୀ ନ ଖାଇବା ଯାଏ ତାଙ୍କ ପାଟିକୁ ଦାନାଟିଏ ବି ନେଉନଥିଲେ ସେ। ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳନ୍ତି, ନଖ କାଟୁ କାଟୁ ଆଙ୍ଗୁଳି କାଟି ପକାନ୍ତି ବୋଲି ସାଗର ବାପା ନିଜେ ତାଙ୍କ ନଖ କାଟି ଦେଉଥିଲେ। କେତେ ଯତ୍ନରେ ରଖିଥିଲେ ତାଙ୍କୁ, ଯେମିତି କେହି ଠାକୁର ଏକା କରିଦେଇ କେମିତି ଚାଲିଗଲେ ସେ ଏବେ ହେଲେ ସାଙ୍ଗରେ ନେଇଯାଆନ୍ତେ। ଦିନୁ ଦିନ ଦୁଃଖ ଅସହ୍ୟ ହେଲାଣି, ଆଖିରୁ ଲୁହର ଶ୍ରାବଣ। କାହାର ମା ଡାକରେ ଲୁହ ପୋଛି ପଛକୁ ଚାହିଁ ଦେଖନ୍ତି ତ। ତାଙ୍କ ଅଲିହଳି ବୋହୁ ହାତରେ ପାଣି ଗ୍ଲାସ୍ଟେ ଧରି ଛିଡ଼ା ହେଇଛି ଆଉ କହୁଛି, ନିଅନ୍ତୁ ମା, ମୋ ହାତରେ ସ୍ପେସିଆଲ ଚା ଆପଣଙ୍କୁ ଅପେକ୍ଷା କରିଛି। ତା ପଛକୁ ଚକୁଳି, ମୁଁ ଜାଣେ ଆପଣ ଓଲଟା କରନ୍ତି, ଆଗ ପିଅନ୍ତି ତାପରେ ଖାଆନ୍ତି, ଦୁଇଧାର ଅନାନ୍ଦସ୍ରୁ ରୋକି ପାରନ୍ତି ନାହିଁ ସୁଜାତା ଦେବୀ। କୋଳେଇ ନେଇଛନ୍ତି ତାଙ୍କୁ, ମନେ ମନେ ସାଗରର ବାପାକୁ କହିଛନ୍ତି, ଦେଖ ଆମ ପୁଅର ଅନଲାଇନ୍।